जननी जननी वन्दे उत्कल जननी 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 वन्दे उत्कल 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 जननी वन्दे वन्दे उत्कल जननी ଦୁଃଖ ଚାଲିଯିବ କେତେ ଆଶା କରିଥିଲି ପୁଅ ମୋର
ଆଉ ଟିକେ ଚାଲ ଆଗରେ ଗଡ଼ଗଡ଼ିଆ ଘାଟ ତାପରେ ବାଲିଯାତ୍ରା ଚାଲ ବାପା ଚାଲ।
ତେବେ କ'ଣ ଆପଣଙ୍କର କେହି ନାହାନ୍ତି? ସବୁ ଥିଲା ସାର୍, ସମସ୍ତେ ଥିଲେ, କିନ୍ତୁ ଆଜି ମୁଁ ନିଶ୍ଚୟ କିନ୍ତୁ କେମିତି? ସେ ଅନେକ କଥା ସାର୍ କହିଲେ କାହାଣୀଟିଏ। ମୋ ସ୍ତ୍ରୀ ସୁମତି, ମୋ ପୁଅ ତପୁ ଜଗତସିଂହପୁର ଜିଲ୍ଲାର ଏରସମା ଗାଁରେ ରହୁଛୁ ସାର୍। ମୋର ବଡ଼ ବଣିକ ଥିଲା ସାର୍। ଆମେ ସମସ୍ତେ এই উৎকল বাণিজ্য পরম্পরাକୁ বঞ্চাই ରଖି এই কার্তিক ପୂର୍ଣ୍ଣିମା ଦିନ ଡଙ୍ଗା ଭସାଉଥିଲୁ। ବହୁତ ଭଲ ଲାଗେ ବୋଲି ବାଲିଯାତ୍ରା ଆମେ ପ୍ରତିବର୍ଷ କଟକ ଆସୁ। ବାଲିଯାତ୍ରାରେ ମୋର ଗୋଟେ ବଡ଼ ଦୋକାନ ନାହିଁ ସାର୍। ବାଲିଯାତ୍ରାରେ ଆମେ ଖୁବ୍ ବୁଲୁଥିଲୁ, ବହୁତ ମଜା କରୁଥିଲୁ। ଖୁସି ମଜାରେ ଆମେ ହୋଇଯାଉଥିଲୁ ମସଗୁଲ। ମାସେ କାଳ କଟକରେ ରହୁ, ଆଉ ବେପାର ସରିଗଲେ ପୁଣି ଗାଁକୁ ଚାଲି ଆସୁ। ଦିନେ କିନ୍ତୁ ଭଗବାନ ସେ ସୁଖ ସହିପାରିଲେ। ସେଇ ବାଲିଯାତ୍ରାରେ ମୋ ପୁଅ କୁଆଡ଼େ ହଜିଗଲା, କେତେ ଖୋଜିଲି ପୁଲିସରେ ଖବର ଦେଲି, କିଛି ଫଳ ହେଲାନି। କୋଉଠି ହେଲେ ପାଇଲିନି। ପାଇଥାନ୍ତେ ବା କେମିତି? ଆଇସ୍କ୍ରିମ୍ କିଣିବାକୁ ଯାଇ ମୁଁ ବେହୋସ ହୋଇଗଲି। ବୋଧହୁଏ ସେ ଆଇସ୍କ୍ରିମ୍ରେ କିଛି ମିଶା ଯାଇଥିଲା। ମୋର ଆଖି ଖୋଲିଲା ବେଳକୁ ମୁଁ କଟକର ବଡ଼ ବ୍ୟବସାୟ ଦିଲ୍ଲୀପ ପଟ୍ଟନାୟକ ପାଖରେ। ସେ ମୋତେ ବାପା ମାଆର ସ୍ନେହ ଦେଇ ମଣିଷ କଲେ। ଆଜି ମୁଁ ଇନ୍ସପେକ୍ଟର ହେଲି। ସ୍ତ୍ରୀଟା ମୋର ପାଗେଳି ହେଇଗଲା। 1999 ମହାବାତ୍ୟାରେ ମୋ ଧନ ସମ୍ପତ୍ତି ବ୍ୟବସାୟ ସବୁ ଧ୍ୱସ୍ତ ବିଧ୍ୱସ୍ତ ହେଇଗଲା। ବିଚାରା ମାଆଟା ମୋତେ ଜନ୍ମ ଦେଇ ଚିରଦିନ ପାଇଁ ଆଖି ବୁଜିଦେଲା। ଆଉ ସେ ପୁଲିସ ଝିଅଟାକୁ ସାଙ୍ଗରେ ଧରି ମୁଁ ଗାଁ ଛାଡ଼ି କଟକ ଚାଲି ଆସିଲି। ସେଇଥିପାଇଁ ବୋଧହୁଏ ମୁଁ ଖୋଜିଲା ବେଳକୁ ସମସ୍ତେ ଘର ଛାଡ଼ି ସାରିଥିଲେ। ଆଉ ଯାହା ବି ଥିଲା ସେ ଫାଇଲିଂର କରାଳ ଯିବ ଆଉ ବନ୍ୟାର ତାଣ୍ଡବ ସବୁ ଛଡ଼େଇ ନେଲା। ଫାଇଲିଂଟା ଦେବଦୂତ ସାଜି ଆସିଥିଲା ଏ ମିଳନ କରାଇବାକୁ। ତୁ କ'ଣ? ହଁ ବାପା, ମୁଁ ଆପଣଙ୍କର ତପୁ। ତପୁ? ହଁ ବାପା।